ସେଥିପାଇଁ ଆମେ ମାନେ ବହୁତ ଖୁସି ଅଛୁ। ଯେତେବେଳେ ଏଇ ସ୍କୁଲ ଆରମ୍ଭ ହେଲା ସେ ସମୟରେ ଆଉ ସରକାରୀ ସ୍କୁଲ ଛଡ଼ା ଅନ୍ୟ କୌଣସି ପ୍ରାଇଭେଟ ସ୍କୁଲ ନଥିଲା, ଆଉ ସେଥିପାଇଁ ସମସ୍ତେ ଦେଖିଲେ ଯେ ଏଇ ଶିଶୁ ମନ୍ଦିରରେ ଯେଉଁଭଳି ଭାବରେ ପାଠ ପଢା ଯାଉଛି, ଆଉ ଏ ଯେଉଁମାନେ ଅଛନ୍ତି ଆଚାର୍ଯ୍ୟ ଆଚାର୍ଯ୍ୟ ତାଙ୍କର ଯେଉଁ ପରିଶ୍ରମ ବିନା ଦକ୍ଷିଣରେ ସେ ସମସ୍ତଙ୍କୁ ସେତେବେଳେ ଆଶ୍ଚର୍ଯ୍ୟ କରୁଥିଲା ଯେ ସେମାନେ କୋଉଭଳି ଭାବରେ ଆସିକିରି ଠିକ ଟାଇମରେ ତାଙ୍କର ଯେଉଁ କର୍ତ୍ତବ୍ୟ ଥିଲା ସେମାନେ କର୍ତ୍ତବ୍ୟ ପୂରଣ କରୁଥିଲେ, ଆଉ ସେଇମାନେ ହିଁ ପୁଣି ଯେତେବେଳେ କୌଣସି ପିଲା ଯେତେବେଳେ ଘରକୁ ନ ଆସେ ସ୍କୁଲକୁ ନ ଆସେ ତା ଘରେ ଯାଇକି ସେମାନେ ପଚାରୁଥିଲେ ଯେ ଆଜି କାହିଁକି ସେ ପିଲା ଆସିଲା ନାହିଁ। ତ ଏ ଗୁଡାକ ଦେଖିଲା ପରେ ଏଇ ଯୋଉ ଆଚାର ବ୍ୟବହାର ଶିଶୁ ମନ୍ଦିର ହେଲା ତା ଦ୍ଵାରା ସମସ୍ତେ ଆକର୍ଷିତ ହେଇଥିଲେ, ଆଉ ପାଠ ପଢା ବି ଏତେ ସୁନ୍ଦର ଭାବରେ ହେଲା। ଆଜି ଦେବଗଡ଼ ଶିଶୁ ମନ୍ଦିର ସେଥିପାଇଁ ପରୀକ୍ଷା ଫଳ ଭଲ ହେବାକୁ ଯାଉଛି ହେଉଛି। ଆଜି ସାରା ଓଡ଼ିଶାରେ ନୁହେଁ ସାରା